ଆପଣଙ୍କର ସ୍ୱର୍ଗଦ୍ୱାର ସେବା ସଂଗଠନକୁ ଶକ୍ତି ପୀଠ ତରଫରୁ ମହାନ କରୁଛି, ନମନ କରୁଛି, ଜୁହାର ହେଉଛି ଆପଣଙ୍କର କୀର୍ତ୍ତି ଏବଂ କୀର୍ତ୍ତିରାଜ ଶ୍ରୀଯୁକ୍ତ ଶରତ କୁମାର ସାହୁ ସମାଜସେବୀ ମଦନପୁର ରାମପୁର କଳାହାଣ୍ଡି ଆପଣଙ୍କୁ ଆଜି ଏଥି ନିମନ୍ତେ ପୁରୁଣା ଯୋଦ୍ଧା ସମ୍ମାନ କରାଯାଉଛି। ଜୟ ହିନ୍ଦ। ଆପଣ ଯୋଦ୍ଧାର ସାହସ ବୀରତ୍ୱ ଶକ୍ତିକୁ ନେଇ କରୋନା ମହାମାରୀକୁ ସାମ୍ନା କରିଛନ୍ତି। ବୀରତ୍ୱ ସହ ଅଦମ୍ୟ ଦମ୍ଭ ଓ ସାହସ ଆଗରେ କରୋନା ବ୍ୟବହାର କରୁଛି ଆପଣଙ୍କ ପାଖରେ। ଏଭଳି ଏକ ମହାମାରୀ କରୋନା ସମୟରେ ଆପଣ ଦେଶ ଓ ବିଶ୍ୱ ସମାଜ ନିମନ୍ତେ ଉତ୍ସର୍ଗିତ କରିଛନ୍ତି। ହେ ମହାପ୍ରଭୁ, ହେ ପୁଣ୍ୟାତ୍ମା, ଆପଣଙ୍କୁ ଆଜି ଶକ୍ତିପୀଠର ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ଉତ୍ସବ ପାଳନ ଅବସରରେ କରୋନା ଯୋଦ୍ଧା ସମ୍ମାନିତ କରି ଆମେ ଯଦି ଗୌରବିତ ମନେ କରୁଛୁ ତଥା ଆପଣଙ୍କର କର୍ମମୟ ଜୀବନର ଉତ୍ତର ଉନ୍ନତି ପାଇଁ ବା ମାଣିକ ନିକଟରେ ପ୍ରାର୍ଥନା କରୁଛୁ। ଜୁହାର କରି ଆପଣଙ୍କର ମଙ୍ଗଳମୟ ହେଉ। ହେ ମହାଭାଗ ଶ୍ରୀଯୁକ୍ତ ଶରତ କୁମାର ସାହୁ ସମାଜସେବୀ ମଦନପୁର ରାମପୁର କଳାହାଣ୍ଡି ସମ୍ମାନରେ ସମ୍ମାନ କରାଯାଇ ମୁଖ୍ୟ ଅତିଥିଙ୍କୁ ନିବେଦନ କରୁଛୁ। ଆପଣ ପ୍ରଥମ କରି ସ୍ୱର୍ଗଦ୍ୱାରରେ ଶବସତ୍କାର କରିଥିଲେ ସେ କରୋନା ମହାମାରୀ ସମୟରେ। ଯେତେବେଳେ ମହାମାରୀ ସମୟରେ ଲୋକମାନେ ନିଜ ନିଜର ଆତ୍ମୀୟ ଲୋକଙ୍କୁ ଶବ ଛୁଉଁଥିଲେ ସେହି ସମୟରେ ଆପଣଙ୍କର ଉଦ୍ୟମ ପ୍ରତିଷ୍ଠା କରିଲେ ଶହ ଶହ ଶବ ଆପଣ ସତ୍କାର କରିଛନ୍ତି। ତେଣୁ ଏ ଶବ ସତ୍କାର କରିବା ସମୟରେ ଆପଣଙ୍କୁ ଆଜି ପ୍ରଶଂସା କରୁଛି, ଶକ୍ତି ଦେଇ ନମନ କରୁଛି, ନମସ୍କାର କରୁଛି ଆପଣଙ୍କୁ ସମ୍ମାନରେ କରୋନା ଯୋଦ୍ଧା ସମ୍ମାନ ଧନ୍ୟବାଦ।